ଭାଇ ଭଉଣୀ, ଆସ ଆମେ ଜାଣିବା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ବିଷୟରେ। ଓଡ଼ିଆ ପୁଅ ପଣ୍ଡିତ ଗୋପବନ୍ଧୁ 1877 ମସିହା ଅକ୍ଟୋବର 9 ତାରିଖ ପୁରୀ ଜିଲ୍ଲାର ସତ୍ୟଭାମାପୁର ଭାର୍ଗବୀ ନଦୀ କୂଳରେ ଅବସ୍ଥିତ ସୁଆଣ୍ଡ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଦୈତାରୀ ଦାସ ଓ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଗୋପବନ୍ଧୁଙ୍କ ପିଲାଦିନର ନାମ ଥିଲା ଗୋପ। ଗୋପ ପିଲାଦିନେ ନିର୍ଭୀକ ଥିଲେ। ସେ ଭଲ ପାଠ ପଢ଼ୁଥିଲେ। ଚୋରି କାମ ନ କରିବାକୁ ସାଙ୍ଗମାନଙ୍କୁ ବୁଝାଉଥିଲେ। ସେ ବହୁତ ସ୍ପଷ୍ଟବାଦୀ ମଧ୍ୟ ଥିଲେ। ସଦାସର୍ବଦା ଖଣ୍ଡେ ଧୋତି ପିନ୍ଧୁଥିଲେ। ସାଦା ପୋଷାକ ସହ ଦେହରେ ଖଣ୍ଡେ ଚାଦର ମଧ୍ୟ ପକାଉଥିଲେ। ଗୋପବନ୍ଧୁ ରେଭେନ୍ସା ମହାବିଦ୍ୟାଳୟରେ ଏମ୍.ଏ. ପାଠ ପଢ଼ିଥିଲେ। ତା ସହ ଆଇନ ପାଠ ମଧ୍ୟ ପଢ଼ିଥିଲେ। ମରୁଡ଼ି ତଥା ବାତ୍ୟା ଅଞ୍ଚଳରେ ପହଞ୍ଚି ବୁଲି ବୁଲି ଗାଁ ଲୋକମାନଙ୍କ ସେବା ଶୁଶ୍ରୂଷା ସହ ଚୁଡ଼ା ଚାଉଳ ବାଣ୍ଟୁଥିଲେ। ସେମାନଙ୍କ ସେବାରେ ନିଜକୁ ନିୟୋଜିତ କରୁଥିଲେ। ଗୋପବନ୍ଧୁ 1909 ମସିହାରେ ସତ୍ୟବାଦୀଠାରେ ଗୁରୁକୁଳ ଆଶ୍ରମ ପ୍ରତିଷ୍ଠା କରିଥିଲେ। 1919 ମସିହାରେ ଅକ୍ଟୋବର 4 ତାରିଖରୁ ସତ୍ୟବାଦୀ ପ୍ରେସରୁ ସାପ୍ତାହିକ ସମାଜ ପତ୍ରିକା ପ୍ରକାଶ କରିଥିଲେ। ତାହା ଆଜି ବୃହତ୍ତର ସମ୍ବାଦପତ୍ର ସମାଜରେ ପରିଣତ ହୋଇଛି। ସେ ଥିଲେ ଦେଶ ତଥା ଜାତିର ମଣି। ଉକ୍ତ ମହାପୁରୁଷ 1928 ମସିହା ଜୁନ୍ 17 ତାରିଖରେ ତାଙ୍କର ଅନ୍ତିମ ସମୟ ଆସିଯାଇଥିଲା। ଏହି ସମୟରେ ତାଙ୍କ ପାଖରେ ଥିଲେ ଆଚାର୍ଯ୍ୟ ହରିହର, ଲିଙ୍ଗରାଜ, ଜଗବନ୍ଧୁ ଓ ଓକିଲ ବନମାଳୀ ଦାସଙ୍କ ସହିତ ସତ୍ୟବାଦୀର କେତେକ ଶିକ୍ଷକ ଓ ଛାତ୍ରମାନଙ୍କ ଉପସ୍ଥିତିରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ଏହା ଥିଲା ଓଡ଼ିଆ ପୁଅ ଗୋପବନ୍ଧୁ ଦାସଙ୍କ ଜୀବନୀର କିଛି କଥା। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼।